ଏହି 13ଟି ଛୋଟ କାରଣ ପାଇଁ ଭାଗ୍ୟ ବିଗିଡ଼ି ଥାଏ। ନମ୍ବର 1 ମନ୍ଦିରରୁ ଫେରିକି ପାଦ ଧୋଇବା। ନମ୍ବର 2 ଯବାନ ବ୍ୟକ୍ତିର ମୃତ୍ୟୁ ଭୋଜନ ଖାଇବା। ନମ୍ବର 3 ଶବଯାତ୍ରାରେ ଆଗ ବାହାରିବା। ନମ୍ବର 4 ବ୍ରାହ୍ମଣଙ୍କୁ ବିନା ଭୋଜନରେ ଫେରାଇ ଦେବା। ନମ୍ବର 5 ଛାତ ଉପରେ ଲୁହାର ତାର ବାନ୍ଧିବା। ନମ୍ବର 6 ଭଗବାନଙ୍କୁ ଭୋଗ ଡବା ବା ପ୍ୟାକେଟରେ ଭୋଗ ଲଗାଇବା। ନମ୍ବର 7 ପର୍ସରେ କଏନ୍ ପଇସା ଓ ନୋଟ୍ ପଇସା ଏକାଠି ରଖିବା। ନମ୍ବର 8 ମନ୍ଦିରରୁ ଖାଲି ହାତରେ ଫେରିବା। ନମ୍ବର 9 ଦାନ ନ ଦେଇ ଭଣ୍ଡାରେ ପ୍ରସାଦକୁ ପେଟ ଭରି ଖାଇବା। ନମ୍ବର 10 ବୃଦ୍ଧ ଲୋକ ବା ଛୋଟ ପିଲାଠୁ କିଛି କିଣିଲା ସମୟରେ ବେଶୀ ମୁଲଚାଲ କରିବା। ନମ୍ବର 11 ଦାନ ସବୁବେଳେ ନିଜ ସମ୍ପର୍କ କିମ୍ବା ଜଣାଶୁଣା ଲୋକଙ୍କୁ କରନ୍ତୁ। ନମ୍ବର 12 କବାଟ ଉପରେ ଭଗବାନଙ୍କ ଫଟୋକୁ ଲଗାଇବା। ନମ୍ବର 13 ଅଫିସ୍ ବ୍ୟାଗ୍ ଏବଂ ପର୍ସ ସବୁବେଳେ ଗୋଟେ ଜାଗାରେ ନ ରଖିବା। ଭୁଲରେ ବି ଉଧାର ନିଅନ୍ତୁ ନାହିଁ ଏଇ 6ଟି ଜିନିଷ, ନାହିଁ ତ ଭାଗ୍ୟ ଆପଣଙ୍କର ପୁରା ଖରାପ ହୋଇଯିବ। ନମ୍ବର 1 ଅନ୍ୟ କିଏ ବ୍ୟବହାର କରିଥିବା କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ, ଶାରୀରିକ ସମସ୍ୟା ହୋଇଥାଏ ଓ ଭାଗ୍ୟ କମଜୋର ହୋଇଥାଏ। ନମ୍ବର 2 ଅନ୍ୟ କାହାର ପେନ୍ ଉଧାର ନିଅନ୍ତୁ ନାହିଁ, ଏଥିରେ ଉନ୍ନତିରେ ପ୍ରତିବନ୍ଧକ ଆସିଥାଏ। ନମ୍ବର 3 ଅନ୍ୟ କାହାର ଘଡ଼ି ନେଲେ ବି ଆପଣଙ୍କ ସମୟ ଖରାପ ହୋଇପାରେ। ନମ୍ବର 4 ରୁମାଲ, ପାନିଆ, ମୁଦି ଏବଂ ଲୁଣ କେବେ ବି ଉଧାର ନିଅନ୍ତୁ ନାହିଁ କି କାହାକୁ ଦିଅନ୍ତୁ ନାହିଁ, ଏଥିରେ ଆର୍ଥିକ ସଙ୍କଟ ଆସିଥାଏ। ନମ୍ବର 5 କାହାଠୁ ବି ବିଛଣା ଉଧାର ନିଅନ୍ତୁ ନାହିଁ, ଏହାଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ନମ୍ବର 6 ଅନ୍ୟ କିଏ ବ୍ୟବହାର କରିଥିବା ସିନ୍ଦୁର, ଚୁଡ଼ି କେବେ ବି ଉଧାର ନେଇକି ବ୍ୟବହାର କରନ୍ତୁ ନାହିଁ, ଏଥିରେ ଘରକୁ ଦୁଃଖ ଓ ଅଶାନ୍ତି ଆସିଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ ନିହାତି କରିବେ।